हेलो फ्रेंड्स, मो चैनल द क्रिएटिव नॉलेज टिप्स को आपण मानन को पुणी थरे स्वागत जनाउची। आज आमे माने दुई प्रकार चटनी बनाइबा सिखिबा। प्रथम चटनी होची नडिया चटनी एवं द्वितीय चटनी होची बादाम चटनी। चालन तो आरंभ करिबा। प्रथमे मो नडिया चटनी बनेके आपण को देखेबी। नडिया चटनी पे प्रथमे आमे किछ नडिया नेबा। ନଡ଼ିଆରେ ଆମେ କିଛି ପୂର୍ବରୁ ବତୁରା ହେଇଥିବା ବୁଟ ପକାଇବା। କିଛି କଟା ହେଇଥିବା କଞ୍ଚା ଲଙ୍କା, ଗୋଟେ ଛୋଟ ଚାମଚ ଜିରା, ଗୋଟେରୁ ଦୁଇଟା ସ୍ପ୍ରିଂ ହେଉଛି ଭୃତଙ୍ଗ ପତ୍ର, ଛୋଟ ଅଦାଟେ କଟା ହୋଇଥିବା ଆଉ ସ୍ୱାଦ ଅନୁସାରେ କିଛି ଲୁଣ। ଏବେ ଆମେ ମିକ୍ସରରେ କିଛି ପାଣି ମିଶାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ନିଜ ଅନୁସାରେ ପାଣି ମିଶାଇ ପାରନ୍ତି, ଯଦି ଶୁଖିଲା ହେଇଯାଏ ଆପଣ ପରେ ମଧ୍ୟ ପାଣି ମିଶାଇ ପାରିବେ। ଦେଖନ୍ତୁ ଏବେ ଆମ ଚଟନି ରେଡି ହେଇଯାଇଛି। ଏକୁ ଆମେ ଗୋଟେ ଅଲଗା ଜାଗାରେ କାଢ଼ିଦେବା। ଦେଖନ୍ତୁ ଚଟଣି ଏବେ ବାଟି ସାରିଲା ପରେ ରେଡି ହେଇଯାଇଛି। ସେଥିରେ ଆମେ ରଖିଥିବା କିଛି ଦହି ମିଶାଇଦେବା। ଆପଣଙ୍କ ପାଖରେ ଯଦି ଦହି ଆଭେଲେବୁଲ ନଥିବ, ଆପଣ ଚାହିଁଲେ ଲେମ୍ବୁ ମଧ୍ୟ ପକାଇ ପାରିବେ। ତାକୁ ଏବେ ଗୋଟେ ସାଇଡ଼ରେ ରଖିଦେବା। ତାପରେ ଆମେ ବାଦାମ ଚଟଣି ପାଇଁକି ପ୍ରିପେୟାର ହେବା। ବାଦାମ ଚଟଣି ପାଇଁ ଆମର ଦରକାର କିଛି ଭଜା ହୋଇଥିବା ବାଦାମ, କିଛି ନଡ଼ିଆ, କିଛି ତେନ୍ତୁଲି ଖଟା ହେବା ପାଇଁ, ଜିରା କିଛି, ଭୃସଙ୍ଗ ପତ୍ର 2ଟା ସ୍ପ୍ରିଂ, ରସୁଣରୁ 4ରୁ 5 କଲା ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁ ପକେଇକି ଆମେ ସେଥିରେ ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କିଛି ପାଣି ଦେଇଦେଉଛି, ଆପଣ ମଧ୍ୟ ନିଜ ଅନୁସାରେ ପାଣି ଦେଇପାରିବେ। ମୁଁ କିଛି ପାଣି ଦେଉଛି, ପରେ ଦରକାର ପଡ଼ିଲେ ମଧ୍ୟ ପାଣି ଦେବି। ତାପରେ ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ କରିଦେବା। ଦେଖନ୍ତୁ ଏବେ ପୁରା ରେଡି ହେଇଯାଇଛି। କନସିଷ୍ଟେନ୍ସି ବି ପୁରା ଠିକ୍ ଅଛି। ଆକୁ ଆମେ ଗୋଟେ ଅଲଗା ଜାଗାରେ କାଢ଼ିଦେବା। ଦେଖନ୍ତୁ ଆମ ନଡ଼ିଆ ଚଟଣି ଏବଂ ବାଦାମ ଚଟଣି ଗ୍ରାଇଣ୍ଡିଙ୍ଗ ପରେ ପୁରା ରେଡି ହେଇଯାଇଛି। ଏବେ ଆମେ ସେଥିରେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁକି ମୁଁ କଢ଼େଇ ଗରମ କରିଦେଇଛି। ସେଥିରେ ଆମେ କିଛି ତେଲ ପକାଇବା। ଦେଖନ୍ତୁ ଏବେ ତେଲ ତାତି ସାରିଛି। ଆମେ ସେଥିରେ କିଛି ସୋରିଷ, ଦୁଇ ତିନିଟା କଞ୍ଚା ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଏବଂ କିଛି ଜାଇ ବିରି ପକାଇଦେବା। ଜାଇ ବିରି ପକାଇବା ଦ୍ୱାରା ଟିକେ କ୍ରିସ୍ପି ବି ଲାଗେ ଚଟଣି, ଆପଣଙ୍କୁ ସ୍ୱାଦ ବି ବହୁତ ବଢ଼ିଆ ଲାଗିବ। ଗାଈ ବିରି ଏବଂ ସୋରିଷ ଭଲ ଭାବରେ ଫୁଟିବାକୁ ଦେଇଦେବା। ଆପଣ ଚାହିଁଲେ ସେଥିରେ ଟିକେ ହଳଦୀ ମଧ୍ୟ ପକାଇ ପାରିବେ। ମୋତେ ହଳଦୀ ପସନ୍ଦ ନୁହଁ, ତେଣୁ ମୁଁ ହଳଦୀ ପକାଇଲି ନାହିଁ। ଦେଖନ୍ତୁ ଏବେ ରେଡି ହେଇଯାଇଛି। ଏହାକୁ ଆମେ ବର୍ତ୍ତମାନ ନଡ଼ିଆ ଚଟଣିରେ ପକାଇଦେବା। ଦେଖନ୍ତୁ ନଡ଼ିଆ ଚଟଣିର ତଡ଼କା ପରେ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ ଭଲ କରି ଗୋଳେଇ ଦେବା।
बर्तमान आम बादाम चटनी पाई कि तड़का रेडी करवा चलतु। बादाम चटनी रो तड़का पाई मु कड़ाई ऑलरेडी गरम कर दे आम से किसी तेल पकाइबा। तेल को टे ताक दे देखते तेल भी ताती सारी मुझे कि सोरस पकेबी दीटा को प्रोसेस अलमोस्ट सेम बाकी टी अलग रखे बादाम चटनी लंका पकईदे बिरी पकईदे किसी जहाद्वारा कि क्रिस्पी लगे आमको चटनी टा भूसम पत्र पकईदे अल्पा गुड आम से चीनी पकड़ा जहाद्वारा कि खट्टा मीठा टेस्ट आसो बादाम चटनी आपड़ चाहिए गुड़ पकई पारे मो पाई चीनी आवेलेबल थी मैं चीनी ही पकईदे। देखो ये तड़का रेडी ताको आम बादाम चटनी में पकईदे कलर भी बहुत सुंदर आनी पड़ी दीटा को चटनी रेडी नड़िया चटनी को आम चाहिए दोसा सहित इडली सहित बरा सहित खाईपर आउ बादाम चटनी को आम चाहिए लंका चप किंबा अलग जेकोसी विथरे भी आपको पसंद हे आप खाईपर जदि आप मो चैनल को एपर्तंत सब्सक्राइब करना तेल मो चैनल को सब्सक्राइब कर दिंतु और मो वीडियो को अन्य मानक सहित शेयर करूँ। मो वीडियो को देखिथिबारु बहुत बहुत धन्यवाद।